एठो आमको पादरे चली चली जिबाकू पड़िबो काहेकि ना आउरी आउ कोनोसी भी हालत रे ए दुई चोकिया जानो आउ आगो को बढ़ी परिबोनी ये होची शेष एठो आमको चली के जिबाकू पड़िबो। ଅଡିଟ୍ କରିବେ ଆପଣମାନେ କାହିଁକି ନା ଆପଣମାନେ ହିଁ ଜନତା। ନମସ୍କାର, ମୁଁ ସତରୂପା ସାମନ୍ତରାୟ ଜନ ଅଡିଟ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ଆମେ ଯେଉଁ ଜିଲ୍ଲାରେ ପହଞ୍ଚିଛୁ, ମୁଁ ଆଉ ମୋ ଟିମ୍ ଯେଉଁ ଜିଲ୍ଲାରେ ବର୍ତ୍ତମାନ ଅଛୁ, ଇଏ ହେଉଛି ଗଜପତି ଜିଲ୍ଲା। ଗଜପତି ଜିଲ୍ଲା ରାୟଗଡ଼ା ବ୍ଲକ୍ ଅନ୍ତର୍ଗତ ଜଲାଙ୍ଗ ପଞ୍ଚାୟତରେ ଆମେ ବର୍ତ୍ତମାନ ଅଛୁ। ଆଉ ଏଇ ପଞ୍ଚାୟତର କଥା ଯଦି କହିବା, ଏଠି ବିକାଶ କେତେ ପହଞ୍ଚିଛି, ଆଉ ଏଇ ପଞ୍ଚାୟତରେ ପାଖାପାଖି 8-9 ଖଣ୍ଡ ଗାଁ ଅଛି, ଯେଉଁ ଗାଁ ଗୁଡ଼ିକ ସମ୍ପୂର୍ଣ୍ଣ ଜଳବନ୍ଦୀ ଘେରରେ ରହିଛି ବୋଲି ଆମକୁ ସୂଚନା ଆସିଥିଲା। ତେବେ କିଭଳି ଭାବରେ ସେମାନେ ଲଗାତାର ବର୍ଷ ତମାମ ଜଳବନ୍ଦୀ ଘେରରେ ରହନ୍ତି, କିଭଳି ତାଙ୍କର ଜୀବନଯାପନ କରନ୍ତି, ତାଙ୍କର ବଞ୍ଚିବାର ଶୈଳୀ କ'ଣ, ଏବଂ ସବୁ ଜିନିଷ ସରକାରୀ ସୁବିଧା ସେମାନଙ୍କ ପାଖରେ ପହଞ୍ଚିଛି କି ନାହିଁ, ସରକାରୀ ଯୋଜନାର ସେମାନେ କେତେ ଲାଭବାନ, ଏସବୁ ଜିନିଷକୁ ଆଜି ଆମେ ଏଠି ଅଡିଟ୍ କରିବା। ଆମେ ତ ଚିତ୍ର ଦେଖାଇବୁ, କିନ୍ତୁ ଅଡିଟ୍ କରିବେ ଆପଣମାନେ। ସାର୍, ଏଇ ରାସ୍ତା ଦେଇକି ଡେଲି ଯିବା ଆସିବା କରନ୍ତି? କୋଉ ଗାଁର ଲୋକ ତମେ? ଆନ୍ଧ୍ରା। ତମେ ଏପଟେ କୁଆଡ଼େ ଆସୁଛ? କୁଣିଆ ଘରକୁ ଆସିଲେ ଏଇ ବାଟରେ ଆସୁଛ? ଆଚ୍ଛା, ମାଉସୀ, ଏ ରାସ୍ତା ଦେଇକି ଆସୁଛ, ଡର ଲାଗୁନି? ଡର ଲାଗୁଛି, ଆଉ ଡର ଲାଗୁଛି ବୋଲେ ନଗଲେ ଆମେ ସବୁବେଳେ ପିଲାମାନେ ଯାହା କରୁଛନ୍ତି, ଆଚ୍ଛା, ତମେ କୋଉ ଗାଁର? ଏଇ ଗାଁର। ତମେ ଏଇ ଗାଁର? ମାନେ ପିଲାଙ୍କୁ ସ୍କୁଲ ଛାଡ଼ି ନଉଛ ଏବେ? ନଉଛୁ ଆଣୁଛୁ ପିଲାମାନେ ପାଣିରେ, ଆଉ ପିଲାମାନେ ଗୋଡ଼ ହାତ ବସିଗଲେ ନଦୀରେ ପଡ଼ିଯିବ ବୋଲି ନଉଛୁ ଆଣୁଛୁ। ଆଚ୍ଛା, ପିଲାମାନେ ତମେ ଏଇ ରାସ୍ତାରେ ଡେଲି ଯିବା ଆସିବା କରୁଛ? ଡର ଲାଗେ। ଦେଖନ୍ତୁ, ଏ କୁନି କୁନି ଛୁଆମାନେ କହି ସିନା ଠିକ୍ ସେ ପାରୁନାହାନ୍ତି, କିନ୍ତୁ ଡର ଲାଗୁଛି କି ପଚାରିଲେ ସେମାନେ ମୁଣ୍ଡ ଟୁଙ୍ଗାରୁଛନ୍ତି। ଭାଇ, ଏଇ ରାସ୍ତା ଦେଇକି ସବୁଦିନ ଯିବା ଆସିବା ହେଉଛି, ବର୍ଷା ଦିନରେ କ'ଣ ସ୍ଥିତି ରହୁଛି? ଏଇଟା କିଏ ବନେଇଛି, ମାନେ ଏଇଟା ଗାଁ ଲୋକ କ'ଣ କ'ଣ କହିବେ ମଉସା? ଏଇଟା ମାନେ ଏଇ ଯେଉଁ ତିଆରି ହେଇଛି, ରସି ଲାଗିଛି, ପୁଣି ଭଙ୍ଗା କାଠ କିଛି ପଡ଼ିଛି, ଏଇ ରାସ୍ତାରେ ପ୍ରତ୍ୟେକ ଦିନ ଯିବା ଆସିବା, ଜୀବନ ପ୍ରତି ବିପଦ ତ ରହୁଛି। ଇଏ ସେମିତି ଯାଉଛୁ ଆସୁଛୁ, ଆଉ କ'ଣ କରିବୁ? ପ୍ରଶାସନ ଶୁଣି ନାହାନ୍ତି, ପ୍ରଶାସନକୁ କିଛି କହି ନାହାନ୍ତି? ପ୍ରଶାସନକୁ କେତେ ଥର ଜଣେଇଲୁ, ଆଉ କିଏ କିଛି କରୁନାହାନ୍ତି, ଏମିତି ଅସୁବିଧାରେ ପଡ଼ୁଛୁ ଆମେ। ଆଉ ଭାଇ, ଏଇ ରାସ୍ତାରେ ସବୁଦିନ? ଭାଇ, ଡର ଲାଗେନି ଏଇ ରାସ୍ତାରେ? ତ ମୋତେ ଦେଖିଲେ ଡର ଲାଗୁଛି ଏ ରାସ୍ତା। ଡର ତ ଲାଗୁଛି, ଆଉ ନିଶ୍ଚିତ ବହୁତ ଡର ଲାଗୁଛି, ଆଉ କ'ଣ କରିବା, ଯେମିତି ହେଲେ ବାଧ୍ୟ ଯିବାକୁ ପଡ଼ୁଛି, ଆଉ ସବୁବେଳେ ରାସ୍ତା ଆଉ କୁପଟେ ଯିବ, ଏ ଗୋଟିଏ ହିଁ ରାସ୍ତା ଅଛି, ଆଉ କୁଆଡ଼େ ଯିବ? ମାନେ ଏଇ ଏଇ ଯେଉଁ ଭଙ୍ଗା ପୋଲ ବି ତ କୁହାଯିବନି, ଏଇ ଭଙ୍ଗା ଗଛର, ଏଇ ଭଙ୍ଗା ଯେଉଁ ଗୋଟେ ଭଙ୍ଗା ଦଦରା କାଠ ଖଣ୍ଡେ ପଡ଼ିଛି, ୟାର ସାହାରା କେତେ ଲୋକ ନିଅନ୍ତି ସବୁଦିନ? ବହୁତ ଲୋକ ନିଅନ୍ତି, ଆମର ଏଇ ସାଇଡ଼ରେ ପ୍ରାୟ ଗୋଟେ 7-8 ଖଣ୍ଡ ଗାଁ ଅଛି, ଆଉ ସେମାନେ ଯେକୌଣସି ମେଡ଼ିକାଲ ହଉ, ମାର୍କେଟ ହଉ, ଯେଉଁ କ୍ଷେତ୍ରରେ ହଉ, ଏଇ ରାସ୍ତା ହିଁ ଯିବାକୁ ପଡ଼ୁଛି, କାହିଁକିନା ପାଣି ବେଶୀ ହେଇଗଲେ ଆଖୁ ପଟେ ଯିବାକୁ ରାସ୍ତା ନାହିଁ। ଏଇଟା ଗାଁ ଲୋକ ସମସ୍ତେ ମିଶି ଖାତ ପୋଲ ହିଁ ତିଆରି କରିକି ଏଥିରେ ହିଁ, ଆଉ ଆମର ଗୋଟେ ସାହା ବର୍ଷା ହେବ ବୋଲି ଆମେ ଏଥିରେ ହିଁ ଯାଉଛୁ ସବୁବେଳେ। ଦେଖନ୍ତୁ, ଏଇ କାଠ ପୋଲର କଥା ଦେଖନ୍ତୁ ଭାଇ, ଟିକେ ମୁଁ ଯିବି ସେପଟକୁ, ଏଇ କାଠ ପୋଲ ଦେଖନ୍ତୁ, ଏଇ କାଠ ପୋଲ ଦେଇକି ପ୍ରତ୍ୟେକ ଦିନ ଏମାନେ ଯିବା ଆସିବା କରନ୍ତି। ମୋ ସାର୍, ଯାଇ ହେବ ସେପଟକୁ? ଯାଇ ହେବ, ଧରିକି ଯିବାକୁ ପଡ଼ିବ ନାଇଁ? ଆଚ୍ଛା, ଦେଖନ୍ତୁ, ଇଏ ହେଉଛି ସେଇ କାଠ ପୋଲ, ଯେଉଁ କାଠ ପୋଲ କ୍ୟାମେରା ପର୍ସନ୍କୁ କହିବି ଲଗାତାର ଚିତ୍ର ଦେଖାଇବେ, ଇଏ ହେଉଛି ସେଇ କାଠ ପୋଲ। ଦେଖନ୍ତୁ କିଭଳି ଭାବରେ ଏହାର ସ୍ଥିତି ରହିଛି, ଏଇ ଭଙ୍ଗା କାଠ ପୋଲ ଦେଇକି ଏ ଗାଁର ଲୋକେ ଯିବା ଆସିବା କରୁଛନ୍ତି, ଆଉ ଏ କାଠ ପୋଲ
ଦେଖିଲେ ହିଁ ଅନୁମାନ ଲଗେଇ ହେଇଯାଉଛି କି ଏହାକୁ ପ୍ରସ୍ତୁତ କରିଛନ୍ତି ଗାଁ ଲୋକେ। କାଠ ପୋଲ କହିବା ବି ଭୁଲ ହେଇଯିବ। ଭଙ୍ଗା ବାଡ଼ି ସାହାଯ୍ୟରେ ଦୁଇଟା ଗଛ ରହିଛି, ଦୁଇ ସାଇଡ଼୍ରେ ଦୁଇ ଗଛ ସାଇଡ଼୍ରେ ୟା ଭିତରେ କିଛି କାଠ ପଡ଼ିଛି, ମୋଟା କାଠ ପଡ଼ିଛି, ୟାରି ଭିତରେ ଲୋକେ ଯିବା ଆସିବା କରୁଛନ୍ତି। ୟାକୁ ଭରସା କରନ୍ତି 8 ଖଣ୍ଡ ଗାଁ, ଆଉ ତୁମ୍ବା ବାଲିଆ ସାହି ଏମିତି ହେଇକି ପାଖାପାଖି 8 ଖଣ୍ଡ ଗାଁର ଲୋକେ, 8 ଖଣ୍ଡ ଗାଁର ଭୋଟର ଏଇ ଭଙ୍ଗା ଯେଉଁ ରହିଛି, ଭଙ୍ଗା ରାସ୍ତା ତ କହିଲେ ଭୁଲ ହେବ, ପୋଲ କହିଲେ ବି ଭୁଲ ହେବ, ଏଇ ଯେଉଁ ଭଙ୍ଗା କାଠ ଗଣ୍ଡି ଯାହା ସଢ଼ି ଯାଇଛି, ଯାହାକୁ ଯେଉଁ ସାଇକେଲ ଟ୍ୟୁବ୍ ଦ୍ୱାରା ବନ୍ଧା ଯାଇଛି, ଏଇ ରାସ୍ତା ଦେଇକି ଲୋକେ ଏଠି ପ୍ରତ୍ୟେକ ଦିନ ଯିବା ଆସିବା କରନ୍ତି। ଆଉ କେବଳ ଯେ ଗାଁ ଲୋକେ ନୁହଁ, ଗାଁରେ ରହୁଥିବା ଛୋଟ ଛୋଟ ଶିଶୁମାନେ ଏଇ ରାସ୍ତା ଦେଇକି, ଯେଉଁ ସ୍କୁଲ ଛାତ୍ରଛାତ୍ରୀ ରହିଛନ୍ତି, ଏଇ ରାସ୍ତା ଦେଇକି ଯାଆନ୍ତି। ଆଉ ଥରେ ଅନୁମାନ ଲଗାନ୍ତୁ, ଯେତେବେଳେ ଯଦି କାହାର ଦେହ ଅସୁସ୍ଥ ହେଇଯାଉଛି, କେମିତି ଏଇ ରାସ୍ତା ଦେଇକି ରୋଗୀଙ୍କୁ ପାର କରାଯାଉଥିବ। ଯେତେବେଳେ ବି ଏ ପଞ୍ଚାୟତ ଭିତରକୁ ଲୋକ ଯାଆନ୍ତି, ସେହି ସମୟରେ ଏ ଗାଁର ଲୋକେ ଯଦି କହିବା, ପ୍ରଥମେ ଗୋଟେ ନାଳ ଭଳିଆ ଯେଉଁ ରହିଛି ନଦୀ, ତାକୁ କ୍ରସ୍ କରନ୍ତି, ତାର ଚିତ୍ର ଆପଣମାନେ ଦେଖିଛନ୍ତି। ଆଉ ଏଇଠୁ ପାଖାପାଖି ଚାଲିକି 1-2 କିଲୋମିଟର ଗାଁକୁ ଯାଆନ୍ତି। ଇଏ ବି ଖସଡ଼ା ରାସ୍ତା, ଖସଡ଼ା ଶିଉଳି ରାସ୍ତା, ବର୍ଷା ଦିନର ଚିତ୍ର ଆପଣ ଦେଖୁଛନ୍ତି କିଭଳି ରାସ୍ତା ରହିଛି। ଭାଇ ଏ ବାଟ ଦେଇ ଆଉ ଗାଁ କେତେ ବାଟ? ନଦୀର ଯିବା ଆସିବା ଅସୁବିଧା ହଉଛି, ଆଉ କଣ କରୁ, ପିଲା ଯାହା ହେଲେ ଇଏ କରିବୁ ନା, ବଞ୍ଚିବୁ ନା, ଆଉ ସେଇଥିପାଇଁ ଆମେ ମେଡ଼ିକାଲ ଯାଇଥିଲୁ, ପ୍ରାଇଭେଟ ମେଡ଼ିକାଲ। ଆଉ ମେଡ଼ିକାଲର ଅସୁବିଧା, ଆଉ ଚିକିତ୍ସାର ଅସୁବିଧା, ରାସ୍ତାଘାଟର ଅସୁବିଧା, ଆମେ ଚାଲି ଚାଲି ଯାଇକି ପିଲାକୁ ନେଉଛୁ। ଆଉ କେଉଁଠି ପିଲା ପଡ଼ିଲା? ପିଲା ସେ ପୋଲ ଇଏରେ ପଡ଼ିଲା, ସେ ଯେଉଁ ବନେଇଛନ୍ତି ଆପଣ ସମସ୍ତେ ସିଡ଼ି ରାସ୍ତା ବନେଇଛୁ, ସେ ଜାଗାରେ ପଡ଼ିଲା। ଆଚ୍ଛା ଭାଇ, ଗାଁରେ ବହୁତ ଅସୁବିଧା ନା କ'ଣ କି ସବୁ ସୁବିଧା? ବହୁତ ଅସୁବିଧା। ଆଚ୍ଛା, ଗାଁରେ ପାଖାପାଖି କେତେ ଲୋକ ରହୁଛନ୍ତି? 8 ଖଣ୍ଡ ଗାଁ ଅଛି। 8 ଖଣ୍ଡ ଗାଁ ବର୍ତ୍ତମାନ ଡୁମ୍ବା ଗାଁରେ ସେଟା ଅଛି 30 ଘର। 30 ଘର ନାଇଁ, ଚାଲ ଯିବା, 30 ଘର ଲୋକଙ୍କ ସହିତ କଥା ହେବା, ଚାଲ। ତଳେ ଝରଣାର ପ୍ରଖର ସ୍ରୋତ, ଉପରେ କାଠ ଅସଜଡ଼ା 4, ତାରି ଉପରେ କୁନି ପାଦଠାରୁ ଆରମ୍ଭ କରି ଥର ଥର ବୟସ୍କ ପାଦ ଯାଏଁ ସବୁବେଳେ ସକାଳେ ସଞ୍ଜେ ଏପଟ ସେପଟ ହୁଅନ୍ତି। ଏ ଦୃଶ୍ୟକୁ ଦେଖିଲେ ଯେ କହି କହିବ, ଏହା ହେଉଛି ଏକ ଚଳଚ୍ଚିତ୍ରର ଦୃଶ୍ୟଟିଏ ନଚେତ୍ ପ୍ରାୟୋଜିତ ଦୃଶ୍ୟ, କିନ୍ତୁ ଏହା ହେଉଛି ବାସ୍ତବସତ। ଏହା ହିଁ ଏ ଗାଁର ଦୃଶ୍ୟ। ଏଠି ଜୀବନ ବାଜିରେ ଲାଗିଛି, ଏକଥା ନା ଶାସକ ବୁଝୁଛି ନା ପ୍ରଶାସକ। ଇଏ ହିଁ ଆଜି ସମୟରେ ଏ ଗାଁର ସବୁଠୁ ବଡ଼ ଦୁଃଖ।
ଜଲାଙ୍ଗ ପଞ୍ଚାୟତର ଯେଉଁ ଆଠ ଖଣ୍ଡ ଗାଁର କଥା କହୁଥିଲେ, ଆମେ ବର୍ତ୍ତମାନ ଡୁମ୍ବା ଗାଁରେ ଅଛୁ। ଆଉ ଦେଖନ୍ତୁ ଆମ ସହିତ ମହିଳାମାନେ ଅଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା। ମାଉସୀ, ମୁଁ ଯେତେବେଳେ ଆସୁଥିଲି ମୁଁ ସେତେବେଳେ ଦେଖିଥିଲି ତମେ ସ୍କୁଲର ଯେଉଁ ଛାତ୍ରଛାତ୍ରୀ ରହିଥିଲେ, ଛୋଟ ଛୋଟ ଛୁଆ ରହିଥିଲେ, ତାଙ୍କୁ ତମେ ଛାଡ଼ିବା ପାଇଁ ଯାଇଥିଲ। ଏଇ ଯେଉଁ ଭଙ୍ଗା ଯେଉଁ ପୋଲ ବି ତ କୁହାଯିବନି, ରସି ଟଣା ହେଇଛି, କାଠ ଗଣ୍ଡି ଦୁଇଟା ପଡ଼ିଛି, ଯାହା ବି ସଢ଼ି ଗଲାଣି, ସେଇ ଉପରେ ଚାଲିକି ଯାଉଛ ଚାଲିକି, ଏଇଟା କେବେଠୁ ଏମିତି ହେଲାଣି ମାଉସୀ? ଏବେ ତିତିଲ ବାଟିଆଠୁ ଆମେ ସେମିତି ଯାଉଛୁ ସ୍କୁଲ, ସେତେବେଳେ ଉଠିଗଲା। ହଁ, ଆଉ ପିଲାମାନେ କେଉଁଠି ପାଠ ପଢ଼ିବେ? ଆଚ୍ଛା, ତିତିଲି ବାତିଆରୁ ସ୍କୁଲ ଉଠିଗଲା, କାହିଁକି ସ୍କୁଲ ଉଠିଲା? ଆଉ ଇଏ ହେଇଗଲା, ପିଲା ଯାକ କମିଗଲେ ବୋଲିକି ଉଠେଇଦେଲା ଆଉ ସେଠୁ। ଆଚ୍ଛା, ବଡ଼ ବଡ଼ ପିଲା ଯାକ ବାହାରକୁ ପଳେଇଲେ। ହଁ, ଆଉ ଛୋଟ ଛୋଟ ଛୁଆ ଯାକ ଅଛି ବୋଲିକି, ଆଉ ପିଲା ନିଅଣ୍ଟ ହେଉଛି ବୋଲିକି ଆମେ ଦଶଟା ପନ୍ଦରଟା ପିଲା କଲୁଛି ନା ଉଠିଗଲା। ଆଚ୍ଛା, ଏ ଯେଉଁ ପିଲା କେଉଁ କେଉଁ ଗାଁକୁ ପଢ଼ିବାକୁ ଯାଉଛନ୍ତି? ମାଲବାହାକୁ। ଏଠୁ କେତେ କିଲୋମିଟର ହବ ସେଇ ସ୍କୁଲ? 2 କିଲୋମିଟର। ଏ ଯେଉଁ ଭଙ୍ଗା ପୋଲ ଦେଇକି ଯାଉଛନ୍ତି, ଡର ଲାଗେନି ପିଲା ଛୁଆ ପଡ଼ିଯିବେ ବୋଲି? ପିଲା ଛୁଆ କେବେ ପଡ଼ିଛନ୍ତି କି ନାହିଁ? ସେଇ ଯେଉଁ ଭଙ୍ଗା ପୋଲ କଥା କୁହାଯାଉଛି, ସେଇ ଭଙ୍ଗା ଯେଉଁ କାଠ ଗଣ୍ଡି ପଡ଼ିକି ଯେଉଁ ପୋଲ ତିଆରି କରିଛନ୍ତି ଆପଣମାନେ, ସେଠି କେବେ ସ୍କୁଲ ଛୁଆ ପଡ଼ି ଯାଇଛନ୍ତି ନା ପଡ଼ିଛନ୍ତି ନା ପଡ଼ିଯାଇଛନ୍ତି? ସେ କଥା ପତ୍ର ବି ବାସିଗଲା, ଗୋଟେ ଝିଅ ବି ମାର୍ଲ ସ୍କୁଲରେ ପଡ଼ିଥିଲା, ସେ ବି ପୁରା ମରିଗଲେ ପାଣିରେ ବାସିଗଲେ। କେତେ କେବେ ଏ ଘଟଣା ଘଟିଥିଲା? ଏବେ ହବ ଗୋଟେ 5-6 ବର୍ଷର କଥା, ଏଇଟା 5-6 ବର୍ଷ ତଳର କଥା। ହସ୍ପିଟାଲ ଗଲେ କେମିତି କ'ଣ କରୁଛ? ହସ୍ପିଟାଲ ଗଲେ ଦିଦି କ'ଣ କରିବା, ରାସ୍ତାଘାଟ ତ ଭଲ ନାହିଁ, ଆଉ ଏମିତି ବେଶୀର ସେଇଥିବ ବୋଲେ ଖଟରେ ଧରିକି ଯାଉଛୁ। ଆଉ ଯାହାର ଛୁଆ ପିଲା ହେବାର ଥିବ, ଡେଲିଭରି ମାନଙ୍କୁ ମଧ୍ୟ ସେ କଣ୍ଠିଆ କରିକି ଧରିକି ପଳାଉଛୁ, ଆଉ କ'ଣ କରିବା, ଆଉ ବିକଟ ଇଏରେ ଆଉ ଧରିକି ଯିବାର ବାଧ୍ୟ ପଡ଼ୁଛି କାଁ। ଆଚ୍ଛା, କେବେ ସରକାରଙ୍କୁ ଲେଖିକି କି କେବେ କାହାକୁ, ବିଧାୟକ କି ବ୍ଲକ ଅଫିସର କାହାକୁ ଭେଟିନ? ଆଜ୍ଞା, ସମସ୍ତଙ୍କୁ ଭେଟି ସାରିଲୁ, ତଥାପି ଆଉ ତାଙ୍କର ବୋଲେ ଦେଖିପାରୁନାହାନ୍ତି କାହିଁକି ଆମ ଗାଁ ପୁରା ଇଏରେ ରହିଛି ବୋଲିକି। ଆଉ ଭୋଟ ଭୋଟ ଦେବା ପାଇଁ, ଭୋଟ ଦେବାକୁ ତାଙ୍କେ ଆସିଛନ୍ତି, ଭୋଟ ପାଇଁ ବୋଲେ ଛୋଟ ପିଲାକୁ ବି ନମସ୍କାର କରିକି ତାଙ୍କୁ ପଡ଼ିଯିବେ, ଦେଲା ବେଳକୁ ଆଉ ଦେଇଦେବୁ ଅନେଇବା ନାହିଁ, ଆମେ ଅମକ କରିଦେବୁ ସମକ କରିଦେବୁ, ଏ ପ୍ରଧାନମନ୍ତ୍ରୀ ସେ ଆବାସ ଯୋଜନା ବୋଲୁଛୁ କାହିଁକି ଘର କାଁ, ଆଉ ଏଇଟା ଯାକ ଆବାସ ଯୋଜନାରେ ଘର ପାଇନାହାନ୍ତି? ଲେଖାପଢା ହେଇଛି, ସର୍ଭେ ହେଇଛି, ସର୍ଭେ ସବୁ ହେଇଛି ସିନା, ଏବେ ପର୍ଯ୍ୟନ୍ତ ପାଇନାହାନ୍ତି। କାହିଁକି କାହିଁକି ପାଇନାହାନ୍ତି କିଛି ଜଣାପଡ଼ୁଛି? କିଛି ଜଣାପଡ଼ୁନି ସେଇଟା ଦିଦି, କ'ଣ କରିବା। ଗାଁରେ SSG ଗ୍ରୁପ ବନେଇଛନ୍ତି? SSG ଗ୍ରୁପ ମହିଳାମାନେ ତିନିଟା ଗ୍ରୁପ ହେଇଛି। କ'ଣ କ'ଣ କାମ କରନ୍ତି? ଚାଷ କାମ କରନ୍ତି। ଆଚ୍ଛା, ଚାଷରେ କ'ଣ କ'ଣ କାମ କରନ୍ତି? ପନିପରିବା ପଚଉଛୁ, ମାଉସୀ, ତମକୁ ଏ ଗାଁରେ କେତେ ବର୍ଷ ହେଲାଣି? ଆସିକି ବୁଢ଼ୀ ଗଲି, ଆଉ ନାତି ନାତୁଣୀ ଦେଖିଦେଲି, ଏଇ ରାସ୍ତାଟା ଏମିତିଆ, ନଦୀଟା ସେମିତିଆ, ଆଉ ମୁଁ ତ ଏଇ ଗର୍ଭବତୀ ଲୋକ ହେଲେ ମଧ୍ୟ ଯାଇପାରୁନି, ଏପଟ ନଦୀ ସେପଟ ନଦୀ, ଆଉ କେମିତି କଠିଆର ନେବ ଆମ ସ୍ୱାମୀକି, ସାପ ଚୁବି ଦେଲା, ଯେଉଁ ଟୁକା ଉଠିଥିଲା ସେ କାନ୍ଦରେ ପକେଇକି ନେଲା। କେବେକାର ଘଟଣା ମାଉସୀ? ଏବେ ହେଲା 3 ବର୍ଷ। ମଉସା ଏବେ କେମିତି ଅଛନ୍ତି? ଖାଡ଼ ହେଇଗଲା ପ୍ରାୟ, ଖାଡ଼ ହେଇଗଲା। ଆଙ୍କର ମାଆକୁ କୁକୁର ଚୁବି ଦେଲା, ପାଣି ବେଶୀ ଥିଲା, ମାଆକୁ ହେଲେ ଅସୁବିଧା ହେଲା, ତାଙ୍କ ମାଙ୍କୁ କୁକୁର କାମୁଡ଼ି ଦେଲା, ଆପଣଙ୍କ ସ୍ୱାମୀଙ୍କୁ ସାପ କାମୁଡ଼ି ଦେଲା। ସ୍ୱାମୀ ଏବେ କୋଉଠି? ସେ ବି ଚାଲିଗଲେ କାଇଁ ହସ୍ପିଟାଲ? ହସ୍ପିଟାଲ ନେଇ ପାରିଲେନି କି ଠିକ ସମୟରେ? ପାଣି ବେଶୀ ହେଇଥିଲା। ଏମିତି କେତେ ଦିନ ହେଲା ଏ ବ୍ୟବସ୍ଥା, କି ମଝିରେ କେବେ ସୁଧୁରି ଯାଇଥିଲା? ତମେ ଭତ୍ତା ପାଉଛ? ଭତ୍ତା ପଇସା ଅଣ୍ଟୁଛି? ଅଣ୍ଟିବ କି? ଆନ୍ଧ୍ରାପଟା ଦଉଛେ 1000-2000, ଆମର ଇ ଏରିଆରେ ଦଉଛେ 500, ଆଉ କି ଆଉ ଭାଇବ? ତମେ ଆନ୍ଧ୍ରାକୁ ଯାଉଛ? ଆନ୍ଧ୍ରା କୁଆଡ଼େ ଯାଉଛୁ, ଆମର ବନ୍ଧୁ ଯାକ ଅଛି, ଅଛନ୍ତି ସେଠି। ଏ ଗାଁରେ ତମେ ବୋହୁ ନା ଝିଅ? ରହିଛି ଏ ଗାଁରେ, ରହିଛ? କିଏ କିଏ ଅଛନ୍ତି? ଠିକ ମିଳିବାର କଷ୍ଟ, ଆଉ ପିନ୍ଧିବାକୁ ବସ୍ତ୍ର ନାହିଁ, ବହୁତ ନିଷ୍ଠାରେ ମୁଁ ବଞ୍ଚୁଛି। କାହିଁକି ନାହିଁ ପୁଅ ନାହିଁ, କିଛି ନାହିଁ, ମୋର କେହି ନାହାନ୍ତି। କେମିତି କ'ଣ କରୁଛ? କୋ
ଖୋଲି ନାହିଁ ବୁଟିନା ମୁଁ କି ଚଳିବି ଆ ତ ଏମିତି ଅବସ୍ଥାରେ ଏମିତି ରହିଛି ମୁଁ କାଶ କରିବି କୁଆଡ଼େ ଦେଲେ ଯାଉ ଟିକେ ନାତୁଣୀ ଯାଉ ଟିକେ ଦେଲେ ଖାଉଛି ନହେଲେ ଆଉ କିଛି ନାହିଁ ଖୋଲି ନାହିଁ ବୁଟି ନାହିଁ କିଛି ନାହିଁ ବିଧବା ପେନ୍ସନ୍ ପଇସା ତ 500 ଟଙ୍କା ଆଉ ବହୁତ ନାହିଁ 500 ଟଙ୍କା କାମ ଆସୁଛି 500 ଟଙ୍କାର ପିଆଜ ମୋର ସେ କିଣିଲା ବେଳକୁ ନାହିଁ ମାଉସୀ ଗାଁରେ SSG ଗ୍ରୁପ୍ ହେଇଛି ହେଲା SSG ଗ୍ରୁପ୍ କଲେ ଚାଷବାସ କରୁଛନ୍ତି ସବୁ କରୁଛନ୍ତି କିନ୍ତୁ ବିକ୍ରି ବଟା କରିବାର ସୁବିଧା ନାହିଁ ସ୍କୁଲ ଏଇଠି ଗାଁ ଭିତରେ ଥିଲା ଛୁଆ ପାଠ ପଢୁଥିଲେ ସ୍କୁଲ ଉଠିଗଲା ଅଲଗା ଜାଗାକୁ ପିଲା ଉଠେଇଦେଲେ ପିଲା ଯାଉଛନ୍ତି କାହାର ପିଲା ଭାସି ଯାଇଛି ସେମାନେ ଗାଁ ଛାଡ଼ିକି ପଳେଇଛନ୍ତି ଆଉ ତାଙ୍କ ମାଉସୀଙ୍କର ସ୍ୱାମୀଙ୍କୁ ସାପ କାମୁଡ଼ି ଦେଲା ହସ୍ପିଟାଲ ନେଇପାରିଲେନି ଠିକ୍ସେ ଜଣଙ୍କର ମାଆଙ୍କୁ କୁକୁର କାମୁଡ଼ି ଦେଲା ହସ୍ପିଟାଲ ନେଇପାରିଲେନି ଠିକ୍ସେ ଏତେ ଅବ୍ୟବସ୍ଥା ଭିତରେ କେମିତି ଜୀବନ ବିତୁଛି ମୋର ଝିଅ ଡେଲିଭରି ଅବସ୍ଥା ଅବସ୍ଥା ପିଲା କିଛି ବଡ଼ିରେ ତାକୁ କେତେ ଇଏରେ ପାରି କରିକି ନେଇକି ରାୟଗଡ଼ା ନେଲି ଦିଦି ଏମାନେ ତ ଗାଁରେ ତାଙ୍କର ବୟସ ହୋଇଗଲାଣି ଆପଣମାନଙ୍କୁ ତ ଏ ଗାଁର ବହୁ ଆପଣମାନେ ଏବେ ଏବେ ଏ ଗାଁକୁ ଆସିଛନ୍ତି ଯେତେବେଳେ ଗାଁକୁ ଆସିଥିଲେ ସେଇ ଭଙ୍ଗା ପୋଲ ଦେଇକି ଆସିଥିଲେ ବାହା ହେଇକି ନା କ'ଣ ହଁ ଦେଦେ ସେମିତି ଭଙ୍ଗା ପୋଲ ବାଟା ଆସିଥିଲ ଯେତେବେଳେ ମାନେ ଯେତେବେଳେ ବାହାଘର ଠିକ ହେଇଥିଲା ଜାଣିଥିଲେ ନା ନାଇଁ ଏମିତି ଭଙ୍ଗା ପୋଲ ଅଛି ବୋଲି ଜାଣିଥିଲେ କ'ଣ କରିଥାନ୍ତେ ଦେଖନ୍ତୁ ସିଏ ବି କହୁଛନ୍ତି ଯଦି ଭଙ୍ଗା ପୋଲର କଥା ଜାଣିଥାନ୍ତି ମୁଁ ତାହେଲେ ଗାଁକୁ ବୋହୁ ହେଇକି ଆସିନଥାନ୍ତି ଆଉ ଅନ୍ୟପଟେ ହିସାବ ଲଗାନ୍ତୁ ତ ଜଣଙ୍କର ପରିବାରର ଯିଏ କୁହାଯାଏ ଭବିଷ୍ୟତ ସିଏ ଚାଲିଯାଉଛି ଜଣଙ୍କର ସ୍ୱାମୀ ଚାଲିଯାଇଛନ୍ତି କାହିଁକି ନା ହସ୍ପିଟାଲ ଠିକ୍ ସମୟରେ ନିଆ ହେଇପାରିଲା ନାହିଁ ଅନ୍ୟପଟେ SSG ଗ୍ରୁପ୍ କରାଯାଇଛି ଯେଉଁ SSG ଗ୍ରୁପ୍କୁ ନେଇ ସରକାର ରାଜ୍ୟ ସ୍ତରରେ ଡିମ୍ଡିମ ବାଡ଼ଉଛନ୍ତି ଏଭଳି SSG ଗ୍ରୁପ୍ ଯେତେବେଳେ ତିଆରି କରାଯାଉଛି ଯାହାକୁ ସରକାର ଭୋଟ ବ୍ୟାଙ୍କ ଭାବରେ ବ୍ୟବହାର କରୁଛନ୍ତି ଆଜି ସେମାନେ ଏଠି ଅବହେଳିତ ହେଇକି ପଡ଼ିଛନ୍ତି ଯଦି ଦେଖନ୍ତୁ ଏମାନଙ୍କ କଥା ଶୁଣୁଥିଲେ ତିନୋଟି SSG ଗ୍ରୁପ୍ ଏ ଗାଁ ଭିତରେ ଫର୍ମେସନ୍ ହେଇଛି ତିନୋଟି ଗ୍ରୁପ୍ ଭିତରେ ସବୁ ମହିଳା ପରିବା ଚାଷ କରୁଛନ୍ତି ଫସଲ କରୁଛନ୍ତି ଅମଳ କରୁଛନ୍ତି ସମୟ ଯେତେବେଳେ ଚାଷ ସମୟ ଆସୁଛି କିନ୍ତୁ ତାକୁ ବିକ୍ରି କରିବା ପାଇଁ କୌଣସି ବି ଆଜି ପର୍ଯ୍ୟନ୍ତ ସୁବିଧା କରାଯାଇପାରିଲାନି ଆଉ ସବୁଠାରୁ ବଡ଼ କଥା ହେଲା ଯେଉଁ ଭଙ୍ଗା ପୋଲ ଗାଁ ଲୋକେ ତିଆରି କରିଛନ୍ତି ତାକୁ କେବେ କଂକ୍ରିଟ୍ ପୋଲ ତିଆରି କରାଯିବ କେବେ ସେ ଭଙ୍ଗା ପୋଲ କଂକ୍ରିଟ୍ ପୋଲରେ ପରିଣତ ହେବ ତାହା ତ ସମୟ କହିବ କାହିଁକି ନା ଆଜିକୁ ବର୍ଷ ବର୍ଷ ଧରିକି ସେହି ପୋଲ ବାଟରେ ଏ ଗାଁର ଲୋକେ ଯିବା ଆସିବା କରୁଛନ୍ତି ଆଉ ସମ୍ପୂର୍ଣ୍ଣ ଜଳ ଘେର ଭିତରେ ଏ ଗାଁଟି ରହିଛି ଆମେ ଆହୁରି ଗାଁ ଲୋକଙ୍କ ପାଖକୁ ଯିବା ଲୋକଙ୍କ ସହିତ ମିଶିବା କ'ଣ ସମସ୍ୟା ରହିଛି ଗାଁର କେତେ ଥର ସରକାରୀ ବାବୁ ଅଫିସରଙ୍କୁ ସେମାନେ ଭେଟିଛନ୍ତି ଆଉ ବାବୁ ଅଫିସରମାନେ ଗାଁକୁ କେତେ ଥର ଆସିଛନ୍ତି ସବୁ ଜିନିଷକୁ ପରଖିବା କି ସବୁଜିମା ଭରା ଧାନ କ୍ଷେତ ଅଛି ହେଲେ ସାର ଟିକାକ ପାଇଁ ଗାଁ ଲୋକଙ୍କୁ ଝରଣା ପାଣି ପାର ହୋଇ କିଲୋମିଟର କିଲୋମିଟର ଯିବାକୁ ହେଉଛି ତାହା ପୁଣି ମିଳିପାରେ ନ ମିଳିପାରେ ନୂଆଣିଆ ଚାଳ ସାଙ୍ଗକୁ ଉଚ୍ଚ ଉଚ୍ଚ ପିଣ୍ଡା ଅଛି ଏ ଗାଁର ମଣିଷମାନେ ଉଚ୍ଚା ପିଣ୍ଡାରେ ବସନ୍ତି ହେଲେ ଉଚ୍ଚ ଆଶା କରିବା ପାଇଁ ସତେ ଯେମିତି ପ୍ରଶାସନ ଲକ୍ଷ୍ମଣ ରେଖା ଟାଣି ଦେଇଛି ବର୍ତ୍ତମାନ ଆମେ ଗାଁ ଭିତରେ ପ୍ରବେଶ କରିସାରିଛେ ଆଉ ଗାଁର ଚିତ୍ର ଦେଖୁଥିବେ ସମ୍ପୂର୍ଣ୍ଣ ପାହାଡ଼ ଜଙ୍ଗଲ ଘେରା ଭିତରେ ଗାଁଟି ରହିଛି ଆଉ ଗାଁର କିଛି ଲୋକେ ଏଠି ବସିକି ଆଲୋଚନା କରୁଛନ୍ତି କ'ଣ ଆଲୋଚନା କରୁଛନ୍ତି ଜଣେ କ'ଣ ଆଲୋଚନା କରୁଛନ୍ତି ଆମେ ସିଧା ପଚାରିବା ଭାଇ ଭାଇ ବସିପାରିବେ ମୁଁ ଟିକେ ବସିବି କ'ଣ ଗୋଟେ ଆଲୋଚନା ଚାଲିଛି ତମ ଗାଁକୁ ଆମେ ଆସିଥିଲୁ ମାନନୀୟ ଶ୍ରୀଯୁକ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ ରାୟଗଡ଼ା ଗଜପତି ଡୁମ୍ବା ନାଳର ଅସ୍ଥାୟୀ ପୋଲ ନିର୍ମାଣ ସମ୍ପର୍କରେ ଓହୋ ଯେଉଁ ନାଳ ତିଆରି କରୁଛନ୍ତି ଭାଇ ଏତେ ଏତେ ଲେଟର ଲେଖିକି ଦେଇଛନ୍ତି 1, 2, 3, 4, 5 ଖଣ୍ଡ ଆପ୍ଲିକେସନ ଦେଲା ପରେ ବି ସରକାର ଶୁଣୁନାହାନ୍ତି ସରକାର ଶୁଣୁନାହାନ୍ତି 5-5 ଦେଇସାରିଲୁଣି ଆଜି ଗୋଟେ ପର୍ଯ୍ୟନ୍ତ ଆମ ଗୁହାରି ଶୁଣୁନାହାନ୍ତି ସରକାର ପ୍ରତିଶ୍ରୁତି ଦେଇଦେଉଛନ୍ତି ମାତ୍ରେ ଆମେ ହେଇଟି ଏବେ କରିଦେବୁ ଏବେ ଦଶହରା ବେଳକୁ କରିଦେବୁ ଆରମ୍ଭ କରିବୁ ହେଇଟି କରିବୁ ବୋଲି କହୁଛନ୍ତି ଆଉ କରୁନାହାନ୍ତି ମୋ ସାର୍ ଏ ଭଙ୍ଗା ପୋଲର କେବେ ମାନେ ନିର୍ମାଣ କେବେ ହବ ତିଆରି କେବେ ହବ ହଁ
ପର୍ଯ୍ୟନ୍ତ ଆମେ ପିଲା କାଳରୁ ଦେଖୁଛୁ ବପା ଘୁଷି ବପା ସମସ୍ତେ ମରିଗଲେ ବୁଢ଼ା ହେଲୁଣି ଆଜି ଗୋଟି ପର୍ଯ୍ୟନ୍ତ ସେ ନାଳ ଏ ଗୋଟେ ସରକାର ଆସି ବାନ୍ଧିବୁ ସେ ସରକାର ବାନ୍ଧିବୁ ଭୋଟ୍ ସରିଗଲେ ବୋଲି ସରି ପଡ଼ିଯାଉଛେ ମା କ'ଣ କରିବୁ ସେତିକି ଆଉ ଆମେ କିଛି ଆଉ କହିପାରିବୁ ନାହିଁ ସେତିକି ସରି ଆମକୁ ମଉସା ହାର ମାନିଗଲେଣି ଆଉ କିଛି ମୁଁ କହିପାରିବିନି କହିଲେଣି ଆଜ୍ଞା ଏଇ ଯେଉଁ ତିଆରି ପୋଲ ଯେଉଁ କଥା ଯେଉଁ ଭଙ୍ଗା ପୋଲ ମୁଁ ବି ଆପଣଙ୍କୁ ବି ଦେଖିଛି ସେଇ ରାସ୍ତା ଦେଇକି ଆପଣ ଯିବା ଆସିବା କରୁଥିଲେ ମୁଁ ଯେତେବେଳେ ଆସିଛି ପୋଲଟା ତିଆରି ନ ହେବା ପଛରେ କାରଣ କ'ଣ ରହିଛି କ'ଣ ଅସୁବିଧା ଅଛି କି ଆମେ ତ ବୁଝିପାରୁନୁ ମ୍ୟାଡ଼ାମ୍ ଆମେ ତ କେତେ ଏମିତି ଦରଖାସ୍ତ ଦେଇଦେଇ ହାଲିଆ ହେଲୁଣି ଆଉ ସେମାନେ ଆସିକି କେତେ ଥର ଏମିତି ଆଉ ଚେକ୍ କରି ଗଲେ ଆଉ ଏମିତି କ'ଣ ଯେ ସମସ୍ତେ ବୁଝାମଣା କରି ଗଲେ ହେଲେ ବି ହେଉନି ସମସ୍ତେ ଗାଁର ଥକିଗଲେଣି କାହିଁକି ନା ପାଞ୍ଚ ପାଞ୍ଚ ଛଅ ଛଅ ଖଣ୍ଡ ଏମିତି ଆପ୍ଲିକେସନ୍ ଲେଖି ଲେଖି ସରକାରଙ୍କୁ ଅଫିସରମାନଙ୍କୁ ବ୍ଲକ୍ ଅଧିକାରୀଙ୍କୁ ଦେଲା ପରେ ବି ସେମାନଙ୍କୁ ଆଜି ପର୍ଯ୍ୟନ୍ତ ଅଣଦେଖା କରାଯାଉଛି ଭଙ୍ଗା ପୋଲ ରାସ୍ତା ଦେଇକି ସେମାନେ ଯିବା ଆସିବା କରୁଛନ୍ତି ଆମେ ଜାଣିଥିଲୁ କି ଗାଁକୁ ଗାଁର ସଂଯୋଗ ଗାଁକୁ ସହରର ସଂଯୋଗ ରାସ୍ତାରେ ହୋଇଥାଏ କିନ୍ତୁ ଏଠି ଚିତ୍ର ଅଲଗା ଏଠି ପୋଲ ବି ନାହିଁ ଏଠି ସିଧା ଗାଁ ଲୋକେ ଗୋଟେ କାଠ ଗଣ୍ଡି ପକାଇ ଦେଇଛନ୍ତି ଗଛ ଭିତରେ ଆଉ ସେଇ କାଠ ଗଣ୍ଡି ଦେଇକି ଲୋକେ ଯିବା ଆସିବା କରୁଛନ୍ତି ତାହା ବି ବର୍ତ୍ତମାନ ସଢ଼ିଗଲାଣି ଆସିଲା ବେଳେ ଭାରି ଭୟଙ୍କର ଥିଲା ସେ ରାସ୍ତା ମୋତେ ବି ଡର ଲାଗୁଥିଲା ମୁଁ ଯେତେବେଳେ ସେ ରାସ୍ତା ଦେଇକି ଆସୁଥିଲି ଭାଇ ମୋତେ ବି ଡର ଲାଗୁଥିଲା ଭାଇ ଏଇ ଯେଉଁ ଆପଣମାନେ ତ ଗାଁର ଯୁବପିଢ଼ି ଗାଁକୁ ନେଇକି ଅନେକ ସ୍ୱପ୍ନ ଦେଖିଥିବେ କିନ୍ତୁ ତାହା ପୂରଣ ହେଇପାରିବ ଭଳିଆ ଲାଗୁଛି ହେଇପାରୁନି ଏଇ ଅସୁବିଧା ରାସ୍ତା ଯୋଗୁଁ ଆମେ ଆମର ଆଶା ବି ପୂରଣ କରିପାରୁନୁ ଯେଉଁ ଏକ୍ଜାମ୍ ଦେବାକୁ ଯାଉଥିବୁ ଆମେ ଏକ୍ଜାମ୍ କ'ଣ ଗୋଟେ ଝୋପ ବାହାରିଥିବ ଆମେ ପକେଇବୁ ନଦୀରେ ପାଣି ପଳେଇ ଆସୁଛି ଆମେ ଯାଇପାରୁନୁ ସେଇଟା ଆମର ଇଏ ଯାଉଛି ଆମର ଭବିଷ୍ୟତ ଅନ୍ଧାର ସେଇଠି ଆମର ଇଏ ଯାଉଛି ପୋଲ ପାଇଁ ଭବିଷ୍ୟତ ଅନ୍ଧାର ଭାଇ କେମିତି କ'ଣ କ'ଣ ଗାଁ ଲୋକେ କେମିତି କ'ଣ ପରିବା ଫରିବା ଚାଷ କଲ କି କ'ଣ ଭଲ ମନ୍ଦ ଚାଷ କଲ କେମିତି ବିକ୍ରି କରୁଛ ବିକ୍ରି କରିବାକୁ ହେଲେ ବର୍ଷା ଟାଇମ୍ରେ ଫଳ ପରିବା ନେଇପାରୁନୁ ଗାଁରେ ଏକା ରହୁଛେ ପୁଚୁକା ପୁଆ ହେଇକି ସେମିତି ହେଇକି ରହିଥାଉଛେ ସବୁବେଳେ ଆଉ ଯେତିକି ଖାଇବା କଥା ଖାଉଛୁ ତାପରେ ବିକା ବିକି କରିବା ପାଇଁ ବହୁତ ଅସୁବିଧା ହେଉଛି କାହିଁକି ଆମକୁ ପୋଲ ହେଲେ ଆମ ସୁବିଧା ହେଇକି ଯିବା ଆସିବା କରିପାରିବୁ ଆଉ ଗଭର୍ଣ୍ଣମେଣ୍ଟକୁ ଦେଇଛୁ ଲେଖିକି ଦେଇଛୁ କିନ୍ତୁ ଆଜି ପର୍ଯ୍ୟନ୍ତ ସେମାନେ କିଛି କରୁନାହାନ୍ତି କେବେ କରିବେ ସେଇଟା ନିଷ୍ପତ୍ତି ମଧ୍ୟ ନେଇନାହାନ୍ତି ଆଜ୍ଞା ଏ ଯେଉଁ ଭଙ୍ଗା ପୋଲ ରହିଛି ଏ ପୋଲ ବାଟରେ ଆପଣ କେତେ ବର୍ଷ ଯିବା ଆସିବା କଲେଣି ଦୀର୍ଘ ହବ 50-60 ବର୍ଷ ହବ ଆପଣ ଯିବା ଆସିବା ସରପଞ୍ଚ ମାନେ କରିବୁ ବୋଲୁଛନ୍ତି ଆଉ ବିଡ଼ିଓ ମଧ୍ୟ ଆଇକି କରିବି ବୋଲି ଭାବୁଛୁ ସିନା ସେ ଦେଇପାରୁଛୁ ଆମେ ଆପ୍ଲିକେସନ ଦେଇକି ଦେଉଛୁ ସେ ଆପ୍ଲିକେସନ ଦେବାଟା ବି ଭୁଲି ଯାଉଛନ୍ତି ତେଣୁକରି ଆଜି ବନ୍ଧୁ ଆମେ ଡୁମ୍ବା ଗାଁରେ ଆମେ ବ୍ରିଜ୍ ନ ହେବାରୁ ଏମିତି ଅବସ୍ଥା ଡୁମ୍ବା ସହିତ ଆହୁରି ବି 8 ଖଣ୍ଡ ଗାଁ ଅଛି ଏମିତି ମାନେ 7 ଖଣ୍ଡ ଗାଁ ଏମିତି ପାଣି ଘେରରେ ଚାରିଆଡ଼େ ପାଣି ମଧ୍ୟରେ ଗାଁ ପଞ୍ଚାୟତ ସବୁ ଦେଖନ୍ତୁ ଏଇ ପଞ୍ଚାୟତ ସମ୍ପୂର୍ଣ୍ଣ ଜଳଘେର ଭିତରେ ରହିଛି ଗାଁର ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ଭୋଗୁଛନ୍ତି ଆଉ ଭାଇ ଯେମିତି କହୁଥିଲେ 5-5, 7-7 ଥର ସରକାରୀ ବାବୁ ଅଫିସର ସମସ୍ତଙ୍କୁ ଦିଆଯାଇଛି ଆପ୍ଲିକେସନ୍ ଦିଆଯାଇଛି କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ବି ସେ ତା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା ନାହିଁ ନା ନିର୍ମାଣ ହୋଇପାରିଲା ଗୋଟେ ଅସ୍ଥାୟୀ ପୋଲଟିଏ ଯାହା ପୋଲ ତିଆରି କରିଛନ୍ତି ଏ ଗାଁ ଲୋକେ ତିଆରି କରିଛନ୍ତି ଆଉ ଗାଁର ସବୁ ଲୋକଙ୍କ କଥା ଶୁଣୁଥିଲେ ଏ ଡୁମ୍ବା ଗାଁର ଆମେ ଏଠୁ ବାଲିସାହି ଯିବା ଆଉ ଗୋଟେ ଗାଁ ରହିଛି ଡୁମ୍ବା ଆଉ ବାଲିସାହି ୟା ଭିତରେ ବି ଏଇ ଦୁଇ ଗାଁ ଭିତରେ ବି ରାସ୍ତା ନାହିଁ
ଏଇ ଗାଁରୁ ସେଇ ଗାଁକୁ ଯିବା ପାଇଁ ମଧ୍ୟ ଆପଣଙ୍କୁ ନାଳ କ୍ରସ୍ କରିକି ଯିବାକୁ ପଡ଼ିବ, ନାଳଟି ଅତିକ୍ରମ କରିକି ଯିବାକୁ ପଡ଼ିବ। ତାପରେ ଆମେ ଏଠୁ ବାଲିସାହି ଯିବା। ସମ୍ପୂର୍ଣ୍ଣ 8ଟି ଗାଁର ଚିତ୍ର ମୁଁ ନ ଦେଖାଇ ପାରିଲେ ବି ଆପଣଙ୍କୁ ଏଇ ପଞ୍ଚାୟତର ଗୋଟିଏ ଦୁଇଟି ଚିତ୍ର ମୁଁ ନିହାତି ଦେଖାଇବି। ଏବେ ଡୁମ୍ବା ଗାଁର ଚିତ୍ର ସରିଯାଇଛି, ଆପଣମାନେ ସବୁ ଦେଖିସାରିଛନ୍ତି। ଆମେ ଏବେ ବାଲିସାହିକୁ ଯିବା। ଭବିଷ୍ୟତର ଚିତ୍ରକୁ ଆଙ୍କିବା ପାଇଁ ଏମାନଙ୍କ ପାଖରେ ନା କାନଭାସ ଅଛି ନା ତୁଳି ରଙ୍ଗ ଅଛି। ଏ ଗାଁ ଲୋକମାନଙ୍କର କଥା ଶୁଣିବା ପାଇଁ କେବଳ ଏ ବଡ଼ ବଡ଼ ପାହାଡ଼ ଅଛି। ଆଉ ଏଇ ପାହାଡ଼ରେ ବି ସେମାନଙ୍କ କଥା, ସେମାନଙ୍କ ଶବ୍ଦଗୁଡ଼ିକ ବାଡ଼େଇ ହେଇ ପୁଣି ତାଙ୍କ ପାଖକୁ ଫେରି ଆସୁଛି। ବହଳିଆ ମାଣ୍ଡିଆ କିଆରିରେ ବସି ଧୋରେ ଭାୟା ଧୋ ଗୀତ ଶୁଣିବାକୁ ଏମାନଙ୍କ ପାଖରେ ତର ନାହିଁ। ତଥାପି ଏ ସ୍ତ୍ରୀ ଆଶା ଆଶାରେ ବିତୁଛି ଜୀବନ। ମାନେ ଏଇ ରାସ୍ତାରେ ପ୍ରତ୍ୟେକ ଦିନ ଆପଣମାନେ ଯିବା ଆସିବା କରନ୍ତି? ହଁ, ପ୍ରତ୍ୟେକ ଦିନ ଏମିତି ହିଁ ଯାଉ। ଇଏ ତ ପୁରା ସ୍ଲିପ୍, ମାନେ ବହୁତ ଜୋର ଖସୁଡ଼ୁଛି, ସ୍ଲିପ୍ ଅଛି ପୁରା ପୁରା, ମାନେ ଚଟାଣ ପୁରା ସ୍ଲିପ୍ କରୁଛି। ଛୋଟରୁ ହିଁ ଆମର ଏମିତି ଯିବାଟା, ଛୋଟରୁ ଏମିତି ଯିବା ଆସିବା? ହଁ।